ଆମେ ସମସ୍ତେ ଜାଣୁ ଯେ ବ୍ୟକ୍ତିର ମନ ବହୁତ ଚତୁର ଅଟେ। ଏହି କାରଣରୁ ମନ ବିଚଳିତ ରହିଥାଏ ଏବଂ ବିଚଳିତ ମନ ଯୋଗୁଁ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଉଠିଥାଏ। ଯଦି ତୁମେ ଜୀବନରେ ଶାନ୍ତି ଚାହୁଁଛ, ତେବେ ମନକୁ ଶାନ୍ତ କରିବା ଜରୁରୀ। କିନ୍ତୁ ମନକୁ କିପରି ଶାନ୍ତ କରିବେ? ଗୌତମ ବୁଦ୍ଧଙ୍କ ସହିତ ଏହି କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ମନକୁ ଶାନ୍ତ କରିବାର ଉପାୟ କ'ଣ। ଏଥିରେ ଭଗବାନ ଗୌତମ ବୁଦ୍ଧ ମନକୁ ଶାନ୍ତ କରିବାର ପରିଣାମ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି କାହାଣୀ ବିଷୟରେ ଜାଣନ୍ତୁ, ଯାହା ତୁମର ଜୀବନକୁ ବଦଳାଇ ଦେବ। ଥରେ ଜଣେ ବାଳକ ଗୌତମ ବୁଦ୍ଧଙ୍କ ନିକଟକୁ ଯାଇ କହିଲା, "ମୋ ଜୀବନରେ ବହୁତ ଅଶାନ୍ତି ଦେଖାଯାଉଛି। ଦୟାକରି ମୋତେ ମାର୍ଗଦର୍ଶନ କର, ଯାହାଫଳରେ ମୁଁ ଏହି ବିଶୃଙ୍ଖଳିତ ମନରୁ ମୁକ୍ତି ପାଇବି।" ଜୀବନରେ ଅଶାନ୍ତି ହେବାର କାରଣ ଗୌତମ ବୁଦ୍ଧ ପୁଅକୁ ପଚାରିଲେ। ପିଲାଟି ଉତ୍ତର ଦିଏ, "ଅତ୍ୟଧିକ ଚିନ୍ତାଧାରା ହେତୁ ଅନେକ ଚିନ୍ତାଧାରା ମୋ ଭିତରକୁ ଆସେ, ଯେଉଁଥିପାଇଁ ମୋ ମନ ବିଚଳିତ ରହିଥାଏ।" ବୁଦ୍ଧ ହସି ହସି କୁହନ୍ତି, "ଆକାଶକୁ ଦେଖ ଏବଂ ମୋତେ କୁହ ଯେ ତୁମେ ସୂର୍ଯ୍ୟଙ୍କୁ ଦେଖିପାରିବ?" ପିଲାଟି ଉପରକୁ ଚାହେଁ ଓ ସୂର୍ଯ୍ୟ ଦୃଶ୍ୟମାନ ହୁଏ। ବୁଦ୍ଧ ତାଙ୍କୁ ପଚାରନ୍ତି, "ଯଦି ତୁମେ ଲଗାତାର ସୂର୍ଯ୍ୟରେ ଠିଆ ହୁଅ?" ସେ କୁହନ୍ତି, "ମୁଁ ଅତ୍ୟଧିକ ଗରମ ଅନୁଭବ କରିବି ଏବଂ ଶରୀରରେ ଅସ୍ଥିରତା ଦେଖାଯିବ।" ଏକଥା ପିଲାଟି କୁହେ। ବୁଦ୍ଧ ପିଲାଟିକୁ କୁହନ୍ତି, "ଯଦି ସୂର୍ଯ୍ୟରେ ଠିଆ ହେବା ତୁମକୁ ଗରମ ଅନୁଭବ କରେ, ତେବେ କାହାର ଦୋଷ, ସୂର୍ଯ୍ୟ ଉତ୍ତାପ ନା ତୁମର?" ପିଲାଟି କିଛି ସମୟ ଠିଆ ହୋଇ କହିଲା, "ଏହାର ଉତ୍ତର ଆପଣ କୁହନ୍ତୁ।" ବୁଦ୍ଧ କୁହନ୍ତି, "ସୂର୍ଯ୍ୟଙ୍କର କାମ ହେଉଛି ଉତ୍ତାପ ଯୋଗାଇବା ଏବଂ ଉତ୍ତାପର କାମ ହେଉଛି ଗରମ ଅନୁଭବ କରିବା। ଏପରି ପରିସ୍ଥିତିରେ ତୁମର ଦୋଷ ଯେ ତୁମେ ସୂର୍ଯ୍ୟକିରଣ ନିକଟରେ ଛିଡ଼ା ହୋଇଥିଲ, ଯେଉଁଥିପାଇଁ ତୁମେ ଗରମ ଅନୁଭବ କଲ। ଯଦି ଆପଣ ଶୀତଳତା ଚାହୁଁଛନ୍ତି, ତେବେ ଆପଣଙ୍କୁ ଛାଇରେ ରହିବାକୁ ପଡ଼ିବ।" ସେହିଭଳି ଏକ ଅସ୍ଥିର ମନର ପ୍ରକୃତି ମଧ୍ୟ ଚିନ୍ତା ଏବଂ ଭାବନାକୁ ଜାଗ୍ରତ କରିବା। ଚିନ୍ତାଧାରା ଏକ କ୍ଷଣ ପାଇଁ ରହିଥାଏ, କିନ୍ତୁ ଚିନ୍ତାଧାରା ସୃଷ୍ଟି ହୋଇଥିବା ଭାବନା ଅଧିକ ସମୟ ପାଇଁ ରହିଥାଏ। କିନ୍ତୁ ଆପଣ ଚିନ୍ତା ଏବଂ ଭାବନାକୁ ଅନୁସରଣ କରିବାକୁ କିମ୍ବା ଏକ ଭିନ୍ନ ଦିଗ ନେବାକୁ ଚାହୁଁଛନ୍ତି କି ନା ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ବୁଦ୍ଧ କୁହନ୍ତି, ମନକୁ ଶାନ୍ତ କରିବାର ସହଜ ଉପାୟ ହେଉଛି ଶରୀରର ଆକାର ଉପରେ କାମ କରିବା। ଶରୀର ସ୍ତରରେ ଆମର କ୍ରିୟା ଅଙ୍ଗ ଏବଂ ଇନ୍ଦ୍ରିୟର ଅଙ୍ଗ ଅଛି। କର୍ମେନ୍ଦ୍ରିୟ କାର୍ଯ୍ୟ ସହିତ ଜଡ଼ିତ ଏବଂ ଜ୍ଞାନେନ୍ଦ୍ରିୟ ଜ୍ଞାନ ସହିତ ଜଡ଼ିତ। ଏହା ସହିତ ଆମେ ଆମର ସମ୍ବେଦନଶୀଳତା ବୃଦ୍ଧି କରିପାରିବା। ଏହାର ଅର୍ଥ ଆମେ ଯାହା ବି କାମ କରିବା, ଆନନ୍ଦରେ କରିବା। ତୁମର ମନ କେବଳ ମନର ଆକାରରୁ ଶରୀରର ଆକାରକୁ ଚାଲିଯିବା ଦ୍ୱାରା ଶାନ୍ତ ହୋଇଯିବ। ଏହା କରିବା ଦ୍ୱାରା ଆପଣ ମନର ଆକାରରୁ ଦୂରେଇ ଯିବେ ଏବଂ ଶରୀରର ଆକାରକୁ ଆସିବେ, ଯେପରି ତୁମେ ସୂର୍ଯ୍ୟଙ୍କ ଉତ୍ତାପରୁ ଛାଇ ଭିତରକୁ ଯାଇପାରିବ। ପରେ ତୁମ ମନର ପରିମାପକୁ ଦୂରେଇ ଗଲେ ତୁମର ସଚେତନା ଶରୀରକୁ ଯିବ। ଯେତେବେଳେ ତୁମେ ଶାରୀରିକ ଆକାରରେ କାମ କରିବ, ତୁମର ମନ ଶାନ୍ତ ହୋଇଯିବ। ତେଣୁ ଶରୀରର ସ୍ତରରେ ପ୍ରତ୍ୟେକ କାର୍ଯ୍ୟ କରି ମନ ସ୍ୱୟଂଚାଳିତ ଭାବେ ଶାନ୍ତ ହୋଇଯାଏ। ଏହା ଶୁଣି ପିଲାଟି ବୁଦ୍ଧଙ୍କୁ ପଚାରିଲା, ନିଜର ଭିତରର ସ୍ୱର କିପରି ଶୁଣିବ? ବୁଦ୍ଧ କୁହନ୍ତି, ଏକ ଶାନ୍ତ ସ୍ଥାନରେ ରୁହ, ଯେଉଁଠାରେ ଶାନ୍ତି ଅଛି। ତାପରେ ଆଖି ବନ୍ଦ କରି ଭିତର ସ୍ୱର ଶୁଣିବାକୁ ଚେଷ୍ଟା କର। ତୁମେ ମନ ଭିତରେ ଚାଲିଥିବା ଶବ୍ଦଠାରୁ ଦୂରରେ। ସ୍ୱର କ୍ରମାଗତ ଭାବରେ ଜାରି ରହିଛି, କିନ୍ତୁ ବାହାରେ ଥିବା ଶବ୍ଦ ହେତୁ ତୁମେ ତୁମର ମନ ଭିତରେ ଚାଲିଥିବା ସ୍ୱର ଶୁଣିବାକୁ ସକ୍ଷମ ନୁହଁ। ଯେତେବେଳେ ତୁମେ ତୁମର କାନକୁ ଦୁଇ ହାତରେ ବନ୍ଦ କରିବ, ସେତେବେଳେ ତୁମେ ତୁମର ମନର ଶବ୍ଦ ଶୁଣିପାରିବ। ଏହି ଉପାୟରେ ଆପଣ ମାନସିକ ବିକୃତିରୁ ମୁକ୍ତ ପାଇବେ ଏବଂ ଆପଣଙ୍କ ମନ ଶାନ୍ତ ହୋଇଯିବ। ଯଦି ଆପଣ ବି ଆମ ଭିଡ଼ିଓରୁ କିଛି ଶିଖୁଛନ୍ତି, ତାହେଲେ ଏମିତି ଅଧିକ ମୋଟିଭେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।